ଆଜି ହେଉଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର 116ତମ ଜନ୍ମଦିବସ। 1904 ମସିହା ଅକ୍ଟୋବର ମାସ 2 ତାରିଖରେ ମୋଗଲସରାଇର ଏକ ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ ସେ ବେଶ ନମ୍ର, ଶାନ୍ତ ଓ ସରଳ ଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ। ଦେଶ ସ୍ୱାଧୀନ ହେବା ପରେ ଜବାହରଲାଲ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ରେଳ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ ଶାସ୍ତ୍ରୀଜୀ। ପରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇଥିଲେ ସେ। ତାଙ୍କ ସ୍ଲୋଗାନ ଜୟ ଯବାନ ଏବଂ ଜୟ କିଷାନ ଆଜି ବି ଦେଶ ପାଇଁ ଅମର ହୋଇ ରହିଛି। ଶାସ୍ତ୍ରୀଜୀଙ୍କ ଶେଷ ଜୀବନରେ ଗୋଟିଏ କଥାରୁ ତାଙ୍କ ସହୃଦୟତାର ପରିଚୟ ମିଳେ, ଯାହା ନିହାତି ପ୍ରୟୋଜନ ନୁହେଁ। ତାହା ଗ୍ରହଣ କରିବାକୁ କିମ୍ବା କୌଣସି ଜିନିଷ ନଷ୍ଟ କରିବାକୁ ସେ ଚାହୁଁନଥିଲେ। ଗାନ୍ଧୀଜୀଙ୍କ ପରି ସେ ମଧ୍ୟ ବିଶ୍ୱାସ କରୁଥିଲେ ଯେ ତାହା କରିବା ହେଉଛି ହିଂସା। 1966ରେ ସୋଭିଏତ ରୁଷର ତାସ୍କିନ୍ଙ୍କୁ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିବାକୁ ଯାଇଥିବା ବେଳର ଘଟଣାଟିଏ। ତାସ୍କିନ୍ର ଜାଗାଟି ଥିଲା ଖୁବ୍ ଥଣ୍ଡା ଜାଗା। ସେହି ଥଣ୍ଡା ସହିବା ପରି ସୁନ୍ଦର ସୁନ୍ଦର ଦାମୀ କୋଟ୍ ସେଠାରେ ମିଳେ। ଶାସ୍ତ୍ରୀଜୀଙ୍କ ତାସ୍କିନ୍ ଗସ୍ତକୁ ଦୃଷ୍ଟିରେ ରଖି ସୋଭିଏତ ରୁଷର ପ୍ରିମିୟର ଆଲକେସି କୋଶିଗନ୍ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଓ ଦାମୀ କୋଟ୍ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଇଥିଲେ। କିନ୍ତୁ କୋଟ୍ଟିକୁ ଉପହାର ରୂପେ ଗ୍ରହଣ କରିବା ପରେ ଶାସ୍ତ୍ରୀଜୀ ତାଙ୍କର ଜଣେ କର୍ମଚାରୀଙ୍କୁ ତାହା ଦେଇଦେଲେ। ପରେ ଯେତେବେଳେ କୋଟ୍ଟି କେମିତି ଲାଗିଲା ବୋଲି କୋଶିଗନ୍ ତାଙ୍କୁ ପଚାରିଲେ, ଶାସ୍ତ୍ରୀଜୀ କହିଲେ, ଏଠାରେ ଥଣ୍ଡା ସହିପାରିବା ଭଳି ଭଲ କୋଟ୍ ମୋର ଜଣେ କର୍ମଚାରୀଙ୍କର ନଥିଲା, ତେଣୁ ମୁଁ ସେହି ସୁନ୍ଦର କୋଟ୍ଟିକୁ ତାଙ୍କୁ ଦେଇଦେଇଛି। ତା ଛଡ଼ା ମୋର ଏଇ ଖଦି କୋଟ୍ଟି ମୋତେ ତ ଯଥେଷ୍ଟ ଉଷୁମ ଦେଉଛି। ତାହା ଶୁଣି କୋଶିଗନ୍ ତାଙ୍କୁ କହିଥିଲେ, ଆମ ରୁଷିଆ ହେଉଛି ଏକ କମ୍ୟୁନିଷ୍ଟ ଦେଶ, କିନ୍ତୁ ମୁଁ ଯାହା ଦେଖୁଛି ଆପଣ ତ ପରମ ସାମ୍ୟବାଦୀ, ସୁପର କମ୍ୟୁନିଷ୍ଟ। ଆଜି ଏହି ମହାନାୟକଙ୍କ ଜନ୍ମଦିନ ଅବସରରେ କୋଣାର୍କ ନ୍ୟୁଜ୍ ପକ୍ଷରୁ ତାଙ୍କୁ କୋଟି ନମସ୍କାର। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।